ଏକ ନମ୍ବର ପ୍ରଶ୍ନ ଭାରତରେ ପ୍ରଥମେ କାହାକୁ କରୋନା ଟିକା ଦିଆଯାଇଥିଲା? ଅପସନ୍ ଏ ମନୀଷ କୁମାର, ଅପସନ୍ ବି ନରେନ୍ଦ୍ର ମୋଦି, ଅପସନ୍ ସି ରାହୁଲ ଗାନ୍ଧୀ, ଅପସନ୍ ଡି ଅମିତ ଶାହା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ମନୀଷ କୁମାର। 2 ନମ୍ବର ପ୍ରଶ୍ନ ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ବିହାର, ଅପସନ୍ ସି ଆସାମ, ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ମହାରାଷ୍ଟ୍ର। 3 ନମ୍ବର ପ୍ରଶ୍ନ ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ କାନପୁର, ଅପସନ୍ ବି ବମ୍ବେ, ଅପସନ୍ ସି ମାଡ୍ରାସ, ଅପସନ୍ ଡି ସୁରଟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବମ୍ବେ। 4 ନମ୍ବର ପ୍ରଶ୍ନ ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 150, ଅପସନ୍ ବି 195, ଅପସନ୍ ସି 200, ଅପସନ୍ ଡି 205। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 1995। 5 ନମ୍ବର ପ୍ରଶ୍ନ ଭାରତର କେଉଁଠି ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଅପସନ୍ ଏ ମାସିନରାମ, ଅପସନ୍ ବି ଓଡ଼ିଶା, ଅପସନ୍ ସି ଚେନ୍ନାଇ, ଅପସନ୍ ଡି ବିହାର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ମାସିନରାମ।